ମନ୍ତବ୍ୟକୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ମନ୍ତବ୍ୟରେ ଆଜିର ଟପିକ୍ ହେଉଛି ଦିନରେ ଡିପିରି। ଦିନରେ ଡିପିରି ଏଇଥିପାଇଁ କୁହାଯାଉଛି କାରଣ ଯେତେବେଳେ ମହଙ୍ଗା ଡବଲ ମର୍ଡରର କଥା ସାମ୍ନାକୁ ଆସିଥିଲା ସେତେବେଳେ କୁଳମଣି ବରାଳଙ୍କର ପୁଅ ରମାକାନ୍ତ ବରାଳ ଏଫ୍ଆଇଆର୍ ଦେଇଥିଲେ ଏବଂ ଏଫ୍ଆଇଆର୍ରେ 13 ଜଣଙ୍କ ନାଁ ରହିଥିଲା, ତା ଭିତରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ମଧ୍ୟ ରହିଥିଲା। ପରବର୍ତ୍ତୀ ସମୟରେ ଏକଥା ଜଣାପଡ଼ିଲା ଯେ ପ୍ରଫୁଲ୍ଲ ବିଶ୍ୱାଳ ଯିଏ ସରପଞ୍ଚଙ୍କର ସ୍ୱାମୀ ରହିଥିଲେ ସିଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, କିନ୍ତୁ ତାଙ୍କୁ ଡେ ୱାନ୍ରୁ ପୋଲିସ କହିଥିଲା ଯେ ସେ ଫେରାର ଅଛନ୍ତି, ତାଙ୍କୁ ଧରିବା ସମ୍ଭବ ହେଉନାହିଁ, ତାଙ୍କର ଟେର୍ ପାଉନାହିଁ ପୋଲିସ। ପରବର୍ତ୍ତୀ ସମୟରେ ପ୍ରଫୁଲ୍ଲ ବିଶ୍ୱାଳଙ୍କର ମୃତଦେହ ମିଳିଲା ଟାଙ୍ଗି ଅଞ୍ଚଳରୁ। ତ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଲା, ଇଏ ହତ୍ୟା ନା ଦୁର୍ଘଟଣା, ଷଡ଼ଯନ୍ତ୍ର କରାଯାଇଛି ନା ବାସ୍ତବିକ ଭାବରେ ଇଏ ଦୁର୍ଘଟଣା। କିନ୍ତୁ ଏଇଠି କହି ରଖିବା ପାଇଁ ଚାହିଁବି ଯେଉଁ କଥା ଅର୍ଗସ୍ ନ୍ୟୁଜ୍ ଖୁଲାସା କରିଥିଲା ଯେ ରମାକାନ୍ତ ବରାଳଙ୍କୁ ପୂର୍ବରୁ ପ୍ରଫୁଲ୍ଲ ବିଶ୍ୱାଳ ଫୋନ୍ କରିଥିଲେ, ତାଙ୍କୁ ସେ ଏକଥା ମଧ୍ୟ କହିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତାଙ୍କୁ ମାରିଦେବାକୁ ଚାହୁଁଛନ୍ତି, ଯେହେତୁ ରହସ୍ୟ ପୁରା ଷଡ଼ଯନ୍ତ୍ର ଯେଉଁଥିରେ ମନ୍ତ୍ରୀ ପ୍ରତାପ ଜେନା ହତ୍ୟା ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି, ସେ ରହସ୍ୟ ଉନ୍ମୋଚନ ହୋଇଯିବା ଭୟରେ ଧୀରେ ଧୀରେ ତାଙ୍କ ଜୀବନ ଉପରକୁ ବିପଦ ଆସୁଛି, ତାଙ୍କୁ ଯଦି ମାରି ଦିଆଯାଉଛି ପରିବାର ତୋତେ ଲାଗିଲା, ମୋ ପୁଅମାନେ ତୋତେ ଲାଗିଲେ, ଇଏ ଉତ୍ତର ରଖିଥିଲେ ଏବଂ ଏ କଥା ଏଫ୍ଆଇଆର୍ରେ ଦର୍ଜ କରାଯାଇଥିଲା। ରମାକାନ୍ତ ବରାଳ ଏଫ୍ଆଇଆର୍ରେ ପୋଲିସ ପାଖରେ ଏ ସମସ୍ତ ତଥ୍ୟ ଦେଇଥିଲେ, ଯେଉଁଠି ସିଏମ୍ଓ ଅଫିସ୍ କଥା କୁହନ୍ତୁ, ଏସ୍ପିଙ୍କ କଥା କୁହନ୍ତୁ ବା ଡିଜିଙ୍କ କଥା କୁହନ୍ତୁ, ଏଫ୍ଆଇଆର୍ରେ ପୁରା କଥା ସାମ୍ନାକୁ ଆସିଥିଲା, ଯେଉଁଠି କଲ୍ ରେକର୍ଡ଼ ମଧ୍ୟ ସେ ଦେଇଥିଲେ। ପ୍ରଶ୍ନ ଉଠୁଛି, ପୋଲିସର କହିବା କଥା ଏଫ୍ଆଇଆର୍ ଦର୍ଜ କରାଯାଇଛି କିନ୍ତୁ ଏଫ୍ଆଇଆର୍ କଲା ନାହିଁ ମହାଙ୍ଗା ପୋଲିସ, କେବଳ ଷ୍ଟେସନ ଡାଏରୀ କଲା ପୋଲିସ, ଯାହାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କାହିଁକି ପୋଲିସ ନିରପେକ୍ଷ ତଦନ୍ତ କରୁନାହିଁ, କାହିଁକି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସୁରକ୍ଷା ଦେବା ପାଇଁ କି, ଯେଉଁଠି କୁଳମଣି ବରାଳଙ୍କର ପୁଅ ରମାକାନ୍ତ ବରାଳଙ୍କୁ ପ୍ରଫୁଲ୍ଲ ବିଶ୍ୱାଳ ଫୋନ୍ କରିବା ଆଉ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ସିଏ ଫେରାର ଥିଲେ କେମିତି ସମ୍ଭବ ହେଲା ସେ ଫୋନ୍ କଲେ, ସେ ଫୋନ୍ କଲ୍କୁ ଟ୍ରାପ୍ କଲା ନାହିଁ, କାହିଁକି ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ କେମିତି ପୋଲିସ, ଏବଂ ସେ ଯଦି ସ୍ଥାନୀୟ ଅଞ୍ଚଳରେ ରହିଥିଲେ ଯେଉଁଠୁ ଟାଙ୍ଗିରୁ ତାଙ୍କ ମୃତଦେହ ଉଦ୍ଧାର କରାଗଲା, ସେଇ ଡିଷ୍ଟାନ୍ସରେ ପୋଲିସ କ'ଣ ଧରିପାରିଲା ନାହିଁ ବା ପୋଲିସ କ'ଣ ଜାଣିପାରିଲା ନାହିଁ ତାଙ୍କର ପତା ପ୍ରଫୁଲ୍ଲ ବିଶ୍ୱାଳ କେଉଁଠି ଅଛନ୍ତି, ଯେଉଁଠି ପୋଲିସ କହିଲା ଯେ ତାଙ୍କର ଟେର୍ ପାଉନାହିଁ, ଏବଂ ପୁରା ଘଟଣା ସାମ୍ନାକୁ ଆସିବା ପରେ ସନ୍ଦେହ ଦୃଢ଼ୀଭୂତ ହେଉଛି ଇଏ ହେଉଛି ହତ୍ୟା। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ବିନୀତା ଦାସ ଆଡ଼ଭୋକେଟ୍ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ହଁ, ଏଇଟା ତ ଗୋଟେ ସୁପରିଚିତ ଗୋଟେ ଜଣା ଲାଗୁଛି କି ଗୋଟେ ମର୍ଡର ହିଁ ହେଇଛି, ଆଉ ଯୋଉ ଫୋନ୍ କଲ୍ ରେକର୍ଡ କରାହେଇଛି, ଫୋନ୍ କଲ୍ ରେକର୍ଡିଂ ବି ଦେଇଛନ୍ତି, ଆମେ ବହୁତ କେସ୍ ଦେଖୁ ଏମିତି ଯୋଉଠି କି ପ୍ରୁଫ ଦେଲା ପରେ ଏଫ୍ଆଇଆର୍ ହେଇଯାଏ, ଏଫ୍ଆଇଆର୍ ନିଅନ୍ତି, କିନ୍ତୁ ଯୋଉ ନର୍ମାଲ ଆପଣ କହିବା ହିସାବରେ ଯୋଉ ନର୍ମାଲ ଷ୍ଟେସନ ଡାଏରୀ ମେଣ୍ଟେନ ହେଇଛି, କାରଣ ଏମାନେ ଖାଲି ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ଷ୍ଟେସନ ଡାଏରୀ ମେଣ୍ଟେନ କରିଛନ୍ତି, ଏମାନେ ଖାଲି ତାଙ୍କର ସବୁ ବିଜେଡି ନେତାଙ୍କୁ ବଞ୍ଚେଇବା ପାଇଁ ଏସବୁ ଷ୍ଟେସନ ଡାଏରୀ ମେଣ୍ଟେନ କରିଛନ୍ତି, ଯେତେବେଳେ ପୋଲିସ ପାଖରେ ଏତେ ପ୍ରୁଫ ଦେଇ ସାରିଲାଣି ଏବେ ପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ କାହିଁକି ଜେରା କରାଯାଇନି, କାହିଁକି ଥାନାକୁ ଡକାଯାଇନି, ଏମାନେ କଣ ତାଙ୍କର ଯେତେବେଳେ ନେତା ମନ୍ତ୍ରୀଙ୍କର କଥା ଆସୁଛି କେସ୍କୁ ଏମିତି ଡାଇଭର୍ଟ କରିଦଉଛନ୍ତି, ଏଟା ତ ଆମେ ପୂର୍ବରୁ ଆମେ ଦେଖି ଆସୁଛୁ, କିନ୍ତୁ ଯେତେବେଳେ ଏତେ ପ୍ରୁଫ ମିଳି ସାରିଲାଣି ପୋଲିସ କାହିଁକି ତା ଉପରେ ଆକ୍ସନ ନଉନି, ତ ଏଇଟା ତ ସ୍ପଷ୍ଟ ଭାବରେ ଜଣାପଡୁଛି କି ଏମାନେ କିଛି ଜିନିଷକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ମ୍ୟାଡ଼ାମ ମୁଁ ଆସିବି ଆପଣଙ୍କ ପାଖକୁ। ମାନସ ଚୌଧୁରୀ କଟକ ଜିଲ୍ଲା ସଭାପତି କଂଗ୍ରେସରୁ ଯୋଡ଼ି ହୋଇଛନ୍ତି ମୋ ସହିତ। ଶ୍ରୀଯୁକ୍ତ ଚୌଧୁରୀ ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ପୁରା ଘଟଣାରେ ଆପଣ କେମିତି ଦେଖନ୍ତି? ପୋଲିସର ନିଷ୍କ୍ରିୟତା କେଉଁଠି ନା କେଉଁଠି ପଦାରେ ପଡ଼ିଛି। ପ୍ରଥମ କଥା ହେଉଛି, ଯଦି ଇଏ କଲ୍ ଡିଟେଲ ଆପଣଙ୍କୁ ଦିଆଯାଇଥିଲା, ରମାକାନ୍ତ ବରାଳ ଏକଥା କହିଥିଲେ ଯେ ପ୍ରଫୁଲ୍ଲ ବିଶ୍ୱାଳ ତାଙ୍କୁ ଫୋନ୍ କରିଛନ୍ତି, ଫୋନ୍ ଯୋଗେ କ'ଣ କ'ଣ କଥା ହୋଇଛନ୍ତି ଏବଂ ତାଙ୍କ ଜୀବନ ପ୍ରତି ବିପଦ ଅଛି ଏକଥା ମଧ୍ୟ କହିଛନ୍ତି, ପ୍ରତାପ ଜେନା ତାଙ୍କୁ ଫସେଇ ଦେଇଛନ୍ତି ଜଗନ୍ନାଥଙ୍କ ରାଣ ଖାଇ ଏକଥା ସେ କହିଛନ୍ତି, ଯାହା ଏଫ୍ଆଇଆର୍ରେ ସ୍ପଷ୍ଟ ଭାବରେ ସେ ଲେଖିଥିଲେ, ଯେଉଁ ଏଫ୍ଆଇଆର୍ କପିକୁ ପୋଲିସ ଏବେ ପର୍ଯ୍ୟନ୍ତ ରେଜିଷ୍ଟର କରିନାହିଁ, ଷ୍ଟେସନ ଡାଏରୀ କଲା କାହିଁକି ପୋଲିସ, ଇଏ ପ୍ରଶ୍ନ ସାମ୍ନାକୁ ଆସୁଛି। ମ୍ୟାଡାମ ଗୋଟେ କଥା କହିବି କି ପୋଲିସର ଅବହେଳା କ'ଣ? ପୋଲିସ ପୁରା ତାଙ୍କ ଘରର ଚାକର ହିସାବରେ ସେମାନେ ତାଙ୍କୁ ବ୍ୟବହାର କରୁଛନ୍ତି, ଅବହେଳା କ'ଣ? ମାଲିକ ଯାହା କହିବେ, ଯିଏ ଚାକିରି କରୁଛନ୍ତି ସେମାନେ ସେଇ କାମ କରିବେ ନା ନାଇଁ, ଆମେ ଆପଣଙ୍କ କଥାରେ ମୋ କଥାରେ ଏଫ୍ଆଇଆର୍ କରିକିରି ସେ ତାଙ୍କ ନେତାଙ୍କୁ ନଚେଇବେ? ଯିଏ ଆଜ୍ଞା ଯୋଉ କମ୍ପାନୀରେ ଚାକିରି କରିଛି, ପ୍ରାଇଭେଟ ଲିମିଟେଡ କମ୍ପାନୀ ତାଙ୍କର ବିଜେଡି, ସେ କମ୍ପାନୀରେ ଯିଏ ଚାକିରି କରିଛନ୍ତି ସରକାରୀ ଚାକିରିରେ, ସେ ତାଙ୍କ ହିସାବରେ ଚାଲୁଛନ୍ତି, ଅବହେଳା କରିବାରେ କିଛି ନାହିଁ, ସେ ତାଙ୍କ ମାଲିକକୁ ଠିକ ହେଳା କରୁଛନ୍ତି, ତାଙ୍କ ମାଲିକ ଡ୍ୟୁଟି ସେ ଠିକରେ କରୁଛନ୍ତି, ସେ ମର୍ଡର ହଉ, ପଲିଟିକାଲ ମର୍ଡର ହଉ ବା ରେପ ହଉ, ଯାହା ବି ହଉ, ସେ ତାଙ୍କର କମ୍ପାନୀର ଲୋକଙ୍କୁ ସେ ପ୍ରୋଟେକ୍ସନ ଦେବାରେ ଲାଗିଛନ୍ତି, ଏଥିରେ କଣ ଦିମତ ଅଛି ଆଜ୍ଞା କହିଲେ? ଏଟା ବେକାର କଥା, ଆମେ ଆମର ଭାବୁଛେ
ଯେ ପୋଲିସ ଅବହେଳା କରୁଛି, ପୋଲିସ କେମିତି ଏକା ଅବହେଳା କରୁଛି, ସେ ବିଜେଡିରେ ଚାକିରି କରିଛି। ରମାକାନ୍ତଙ୍କର ଷ୍ଟେଟମେଣ୍ଟ ପୋଲିସ ରେକର୍ଡ କଲା ନାହିଁ କାହିଁକି? ବର୍ତ୍ତମାନ ପରିସ୍ଥିତିରେ ଇଏ ସବୁଠୁ ବଡ ପ୍ରଶ୍ନ, କାରଣ ପ୍ରଥମେ ପୋଲିସ କହୁଥିଲା ଯେ ଆମ ପାଖରେ ପ୍ରମାଣ ନାହିଁ। ପ୍ରମାଣ କ'ଣ ଯେ ପ୍ରତାପ ଜେନା ଏଥିରେ ଇନଭଲ୍ଭ ଅଛନ୍ତି? ଯେତେବେଳେ ଜଣେ ଆପଣଙ୍କୁ ପ୍ରମାଣ ଦେଉଛି, ଯେତେବେଳେ ଜଣେ ଆପଣଙ୍କୁ କଲ୍ ଡିଟେଲ୍ ଦେଉଛି ଏବଂ ତାର ଷ୍ଟେଟମେଣ୍ଟ ଆପଣ ରେକର୍ଡ କରୁନାହାନ୍ତି, ଆପଣ କହୁଛନ୍ତି ଯେ FIR ଦର୍ଜ କରାଯାଇଛି କିନ୍ତୁ ଷ୍ଟେସନ ଡାଏରୀ କରିଛି ପୋଲିସ। ପୁରା କଥା ସ୍ପଷ୍ଟ କରିଦେଇଛି, ବର୍ତ୍ତମାନ ଚିତ୍ର କ୍ଲିୟର କଟ୍ ରହିଛି ଯେ କେବଳ ମନ୍ତ୍ରୀଙ୍କ କଥାରେ ପୋଲିସ ରହିଛି, ସାଧାରଣ ଲୋକଙ୍କ ପାଇଁ ପୋଲିସର କୌଣସି ରୂପରେଖ ନାହିଁ ଓଡ଼ିଶାରେ। ମୁଁ ତ ସେଇ କଥା ମ୍ୟାଡମ କହିଲି, ତାର କଥା ରେକର୍ଡ କେମିତି ହବ? ଯଦି ବିଜେଡି ଅଫିସରୁ ବା ବିଜେଡି ମନ୍ତ୍ରୀଙ୍କ ଦପ୍ତରରୁ ଆସିବ ଯେ ତାର ରେକର୍ଡ କର, ସେ ରେକର୍ଡ କରିବେ? ସେ କହିବେ ଯେ ରେକର୍ଡ କରନି, ସେ ରେକର୍ଡ କରିବେନି। ଯାହା ମାଲିକ କହିବ ସେମାନେ ସେୟା କରିବେ ନା? ଆଉ ଆପଣଙ୍କ ହିସାବରେ ଯୋଉଟା ନ୍ୟାୟ କ'ଣ? ନ୍ୟାୟ ତ ଆଜିକା ଦିନରେ ଦୁନିଆରେ ନାହିଁ। ଆଉ କଟକ ଜିଲ୍ଲାରେ ଗୋଟେ ପାୱାରଫୁଲ ମନ୍ତ୍ରୀ, ସେମାନେ ତାଙ୍କ ପାଇଁ ଯଦି ସେମାନେ ତାଙ୍କ ହିସାବରେ ଚାଲିବେନି ତ ଆଉ କାହା ହିସାବରେ ଚାଲିବେ? ତେଣୁକରି କମ୍ପ୍ଲିଟଲି ଏମାନେ ମୁଣ୍ଡ ବିକି ଦେଇଛନ୍ତି ବିଜେଡି ପାଖରେ। ବିଜେଡି ପାଖରେ ସେମାନେ ଚାକିରି କରିଛନ୍ତି, ବିଜେଡି ଯାହା ଚାହୁଁଛି ସେମାନେ କରୁଛନ୍ତି। ତେଣୁକରି ଆପଣଙ୍କର ନ୍ୟାୟ କୋଉଠି ରହିଲା, କଣ ରହିଲା, କାହାର ରେକର୍ଡ ଅଛି, କଣ ପ୍ରମାଣ ଦେଲେ ବି ତାର କିଛି ହବନି। ମୁଁ ପ୍ରଥମ ଦିନ ଯୋଉଦିନ ଯାଇଥିଲି ମାଗା, ସେଦିନ କହିଥିଲି ଏଗୁଡା ଆମେ ବିରୋଧୀ ଦଳ ହିସାବରେ ଆମେ କରୁଛୁ, ସତ କରିବୁ ମଧ୍ୟ, ଛାଡ଼ିବୁନୁ, କିନ୍ତୁ ଏଗୁଡା କେବଳ ତାଙ୍କର ଗୋଟେ ପ୍ରହସନ, ତା ଛଡା କିଛି ନୁହଁ। ପୋଲିସ କିଛି କରିବ ନାହିଁ ଆଜ୍ଞା। କିନ୍ତୁ ବିରୋଧ ପ୍ରଦର୍ଶନ କଲେ ବି, ବିରୋଧୀ ଦଳ ଯେତେ ହୋହାଲ୍ଲା କଲେ ବି, ଜନସାଧାରଣ ପ୍ରତିକ୍ରିୟାଶୀଳ ହେଲେ ବି, ସୋସିଆଲ ମିଡିଆରେ ଅନେକ ପ୍ରଶ୍ନ ଉଠିଲେ ବି କୌଣସି ଜବାବ ଦେଉନାହାନ୍ତି। ନା ଗୃହ ବିଭାଗ ଦେଉଛି, ନା ଆଇନ ମନ୍ତ୍ରୀ ଦେଉଛନ୍ତି, ନା ପୋଲିସ ପ୍ରଶାସନ ପ୍ରେସମିଟ୍ କରୁଛି। ତେବେ ଲୋକମାନେ ବର୍ତ୍ତମାନ କରିବେ କ'ଣ? କାରଣ ଲୋକମାନେ ଏ କଥା ସ୍ପଷ୍ଟ ଭାବରେ ଜାଣିସାରିଲେଣି ଯେ ଇଏ ପୁରା କପୋଳ କଳ୍ପିତ କାହାଣୀ, ଇଏ ପୁରା ଷଡ଼ଯନ୍ତ୍ର କରାଯାଇଛି। କେବଳ କୁହାଯାଉଛି ଯେ ଇଏ ପୂର୍ବ ଶତ୍ରୁତା, କିନ୍ତୁ ଯେଭଳି ଭାବରେ ମହାଙ୍ଗାରେ ଡବଲ ମର୍ଡର ହେଲା, ପୂର୍ବରୁ ମଧ୍ୟ ରାଜନୈତିକ ମର୍ଡର ସାମ୍ନାକୁ ଆସିଥିଲା, ସବୁ ଘଟଣାରେ ପୋଲିସର ନିରବତା ଲୋକମାନଙ୍କୁ ଏକଥା ଗ୍ରହଣ କରିବା ପାଇଁ ବାଧ୍ୟ କରିଛି ଯେ ପୋଲିସ ରାଜ୍ୟରେ ନିଷ୍କ୍ରିୟ ରହିଛି। ବର୍ତ୍ତମାନ କେବଳ ଲୋକଙ୍କ ପାଖରେ ଗୋଟିଏ ଅଲ୍ଟରନେଟିଭ ରହିଛି, ଯେହେତୁ ସିଙ୍ଗିଲ ମ୍ୟାଣ୍ଡେଟ ସେମାନେ ପାଇଛନ୍ତି, ସେ ଯାହା ଚାହିଁବେ ସେୟା କରିବେ। ପୋଲିସ ଘରେ କେବଳ କୁମ୍ଭୀର କାନ୍ଦଣା କାନ୍ଦିବା କଥା ଲୋକଙ୍କର, ଛଡା ଆଉ କିଛି ନାହିଁ। ଠିକ ସମୟ ଆସିବ, ପଞ୍ଚାୟତ ଇଲେକ୍ସନ ଆସିବ, ମ୍ୟୁନିସିପାଲିଟି ଇଲେକ୍ସନ ଆସିବ, ଲୋକ ଯଦି ଚେତିବେ ତାହେଲେ ଯାଇକିରି ଯାହା ସରକାରଙ୍କୁ ଗୋଟେ କେନ୍ଦ୍ର ମିଳିବ ବା ସରକାର ସେଥିରେ ଚେତା ପଶିବ, ନହେଲେ କିଛି ଏଠି ହବାର ନାହିଁ ଆଜ୍ଞା। ଏଇଟା କମ୍ପ୍ଲିଟଲି ଏମାନେ ଦେ ଆର୍ ପରଚେଜଡ୍ ବାଇ ଦି ବିଜେଡି, ବିଜେଡି ଅଫିସିଆଲ୍ସ। ତେଣୁକରି ଏଠି କିଛି ଚାଲିବନି। ଏଠି ଆପଣ କଲେକ୍ଟ୍ରେଟ ଦେଖନ୍ତୁ, ତହସିଲ ଦେଖନ୍ତୁ, ବିଡିଓ ବ୍ଲକ ଦେଖନ୍ତୁ, ବା ପୋଲିସ ଥାନା ଦେଖନ୍ତୁ, ସମସ୍ତେ ଆଜ୍ଞା ପେଡ୍ ଏମ୍ପ୍ଲୟି ହେଲେ, ବିଜୁ ଜନତା ଦଳର ପେଡ୍ ଏମ୍ପ୍ଲୟି। ତେଣୁକରି ଆଜ୍ ପର୍ ଦେ ଆର୍ ଇନ୍ଷ୍ଟ୍ରକ୍ସନ୍ ସେମାନେ ଚାଲିବେ ନା ଆପଣଙ୍କ କଥାରେ ମୋ କଥାରେ ଚାଲିବେ, ଆପଣ ନିଜେ କହୁନାହାନ୍ତି। ନିଶ୍ଚୟ ମୁଁ ଆସିବି ଆପଣଙ୍କ ପାଖକୁ ମ୍ୟାଡମ୍। ବିନିତା ଦାସଙ୍କ ପାଇଁ ପ୍ରଶ୍ନ ରହିବ, ପୁରା ଘଟଣାରେ ପୋଲିସର ନିଷ୍କ୍ରିୟତା ପଦାରେ ପଡିଛି ଏବଂ ପ୍ରଫୁଲ୍ଲ ବିଶ୍ୱାଳ ଯଦି ପୂର୍ବରୁ ତାଙ୍କ ପୁଅଙ୍କୁ ଫୋନ୍ କରୁଛନ୍ତି, ଯଦି ରମାକାନ୍ତ ବରାଳଙ୍କୁ ଫୋନ୍ କରିପାରୁଛନ୍ତି, ତେବେ ପୋଲିସ କେମିତି ଟେର୍ ପାଉନାହିଁ? ଏବଂ ଯେତେବେଳେ ରମାକାନ୍ତ ବରାଳ ପୋଲିସ ପାଖକୁ ଯାଉଛନ୍ତି, ଯଦି ପ୍ରଫୁଲ୍ଲ ବିଶ୍ୱାଳ ଯାହାଙ୍କୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା, ସେ ଯଦି ଗିରଫ ହୋଇନଥିଲେ ବା ତାଙ୍କର ଯଦି ପୋଲିସ ଟେର୍ ପାଉନଥିଲା, ଟାଙ୍ଗି ଅଞ୍ଚଳରୁ ମୃତଦେହ ମିଳିଲା, ଦୁର୍ଘଟଣାର କଥା ସେ ପୂର୍ବରୁ କେମିତି ଜାଣିଲେ, ଯେଉଁଠି ପୁଅକୁ ମଧ୍ୟ ସେଠାରୁ ଫୋନ୍ କରିଥିଲେ ଏବଂ କହିଛନ୍ତି ଯଦି ଦୁର୍ଘଟଣା ହେଇଯାଏ ତେବେ ତୁ ଏଥିପାଇଁ ମାଆକୁ କହିବୁ, କାହାକୁ ଦାୟୀ କରିବେ ନାହିଁ, ଦୁର୍ଘଟଣାର ଆଭାସ ସେ ପୂର୍ବରୁ ପାଇଲେ କେମିତି? ଇଏ ପ୍ରମାଣ ତ ସ୍ପଷ୍ଟ ଭାବରେ ରହିଛି, ଏ ଦିଗରେ ପୋଲିସ ତଦନ୍ତ କରୁନାହିଁ କାହିଁକି? ଦେଖନ୍ତୁ, ଯେତେବେଳେ ମର୍ଡର ହେଇସାରିଲା ସେତେବେଳେ, ଯେତେବେଳେ ମୁଖ୍ୟ ଅଭିଯୁକ୍ତଙ୍କ ନାଁରେ FIR ଦର୍ଜ ହେଲା, ସେତେବେଳେ ହିଁ ଯେତେବେଳେ ଯୋଉଠି ବି ମର୍ଡର ହୁଏ, ରେପ୍ ହୁଏ, ଯାହା ବି, ଯଦି କିଏ ଗାଏବ ହେଇଯାଉଛନ୍ତି, ସେଠି ରହୁନାହାନ୍ତି, ତାହେଲେ ପୋଲିସ ତାଙ୍କର ଫୋନକୁ ଟ୍ରାକିଂରେ ପକେଇ ପାରିବେ। ସେଇଟା ପୋଲିସର ନିୟମ ଅଛି, ଟ୍ରାକ୍ କରିକିରି ଜାଣିପାରିବେ ଯେ ସେ କୋଉଠୁ ଫୋନ କରୁଛନ୍ତି, କୋଉ ଜାଗାରୁ ଫୋନ କରୁଛନ୍ତି, ଇମିଡିଏଟ୍ ତାଙ୍କୁ ଆରେଷ୍ଟ କରିପାରିବେ। ଯୋଉ ଜାଗାରେ ଥିଲେ ମଧ୍ୟ ପୋଲିସ ଟ୍ରାକିଂଟା ଅଛି, କିନ୍ତୁ ପୋଲିସ କାହିଁକି ଟ୍ରାକିଂ କରିବ? ପୋଲିସ ତ କେବଳ ମନ୍ତ୍ରୀଙ୍କ ପାଇଁ କାମ କରୁଛି ନା? ସେଇଆ ହିଁ ହଉଛି କାରଣ, ଯଦି ପୋଲିସ ଟ୍ରାକିଂ କରିକିରି ଧରି ପାରିଥାନ୍ତେ ତାହେଲେ ଆଜି ଏଡେ ବଡ ଦୁର୍ଘଟଣା ହେଇନଥାନ୍ତା, ଆଜି ଆମେ ଏମିତି ବି ଡିସ୍କସନ ବୋଧେ କରିପାରିନଥାନ୍ତୁ। କାରଣ ଯଦି ସେ ଧରା ପଡି ଯାଇଥାନ୍ତେ, ସେ ହୁଏତ ସରେଣ୍ଡର କରିବା ପାଇଁ ଆସୁଥିଲେ। ତ ପୋଲିସ, ମତେ ଯାହା ଲାଗୁଛି, ମୋ ହିସାବରେ ମୁଁ କହିବା ପାଇଁ ଚାହୁଁଛି, ମତେ ଯାହା ଲାଗୁଛି, ଏଇଟା ସେ ତାଙ୍କୁ ଗାଏବ କରି ଦିଆଯାଇଥିଲା ଏବଂ ସେ ଯେତେବେଳେ ଚାହିଁଲେ ସରେଣ୍ଡର କରିବା ପାଇଁ, ଏଠି ମୁଖ୍ୟ ଅଭିଯୁକ୍ତ ହଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ତାଙ୍କର କଳା ମୁଖା ଖୋଲିଯିବ ସେଇ ସନ୍ଦେହରେ ତାଙ୍କୁ ମର୍ଡର କରାହେଇଛି, ଯେ କୌଣସି ଦୁର୍ଘଟଣା ନୁହଁ। ଯଦି ସେ ସତ କଥା, ଯଦି ସେ ତାଙ୍କ ପୁଅକୁ ଫୋନ କରିପାରିଲେ ତାହେଲେ ନିଶ୍ଚିତ ଭାବରେ ପୋଲିସକୁ ବି ଫୋନ କରିପାରିଥାନ୍ତେ, କି କରିବି ଥିବେ ସେଇଟା ତ ଆମେ ଜାଣିନୁ, ଫୋନ କରିବି। ମ୍ୟାଡମ, ଆପଣ ଜଣେ ଆଇନଜୀବୀ, ଆପଣ କିଭଳି ଭାବରେ ଦେଖନ୍ତି ଯେ ସାଧାରଣ ଲୋକଙ୍କ ପାଇଁ ଆଇନ ଗୋଟେ, କିନ୍ତୁ ଆଇନ ମନ୍ତ୍ରୀଙ୍କ ପାଇଁ ଆଇନ ପୁରା ଅଲଗା?
ସେ ଆଇନ ମନ୍ତ୍ରୀ ଅଛନ୍ତି ବୋଲିକିରି ତାଙ୍କ ପାଇଁ ବୋଧେ ଗୋଟେ ନୂଆ ଆଇନ କରିଥିବେ ପୋଲିସ ବାଲେ ସମସ୍ତେ। ଆପଣ ଦେଖୁନାହାନ୍ତି ପରି କେସରେ ଅରୁଣ ସାହୁଙ୍କୁ ବଞ୍ଚାଇବା ପାଇଁ କେମିତି ସମସ୍ତଙ୍କୁ ଘଣ୍ଟଗୁଡା ଅଭିଯାନ କରିଛନ୍ତି। ଏମାନେ ପୁରା ପାୱାରରେ ଅଛନ୍ତି। ଏସ୍ଆଇଟି ତଦନ୍ତ ଯିଏ କରୁଥିଲେ ଅରୁଣ ପଥରା ନିଜେ ପୁରା କହିଛନ୍ତି ମତେ କଣ ସରକାରଙ୍କ ସାଙ୍ଗରେ ଝଗଡା କରିବ କି। କୋର୍ଟ ଗୋଟେ ପଟେ ଅଛି, କୋର୍ଟରେ ଯଦି ଆପଣ ଯୋଉ ହିସାବରେ ଆପଣ ପ୍ରୁଫ ଦେଖେଇବେ, ଯୋଉ ହିସାବରେ ଆପଣ ଏଫଆଇଆର ରେ ଲେଖିଥିବେ, ଯାହା ହିସାବରେ ଆପଣ କହିବେ ସେଇ ହିସାବରେ ମାନ୍ୟବର କୋର୍ଟ ମାନିବେ, ସେଇଟା ତ ଅଛି। କିନ୍ତୁ ଯଦି ପୋଲିସ ହିଁ ବାଟକଣା କରିଦବ ସବୁ ଜିନିଷକୁ ତାହେଲେ ତ କୋର୍ଟରେ ବି କିଛି ପ୍ରୁଫ କରିହବନି, ସେଇଟା ତ ସେମାନେ ଜାଣିଛନ୍ତି। ସାଧାରଣ ଲୋକ ପାଇଁ ଏମାନେ ଗୋଟେ ଆଇନ ଅଲଗା ବନେଇ ଦେଇଛନ୍ତି, ମନ୍ତ୍ରୀମାନଙ୍କ ପାଇଁ ଗୋଟେ ଆଇନ ଅଲଗା ବନେଇ ଦେଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଏମାନଙ୍କର ଅନ୍ଧଶାସନ ଚାଲିଥିବ ସେତେ ଦିନ ପର୍ଯ୍ୟନ୍ତ ଏମିତି ହିଁ ସବୁ ଚାଲିଥିବ, କୌଣସି ଜିନିଷ ଆମେ ଯିଏ ଠିକ ପଏଣ୍ଟରେ ପହଞ୍ଚି ପାରିବାନି। ଏମିତି ହିଁ ସବୁ ଚାଲିଥିବ, ଏମିତି ମନ୍ତ୍ରୀମାନେ ସବୁ ବଞ୍ଚି ଚାଲିଥିବେ, ଏମିତି ହିଁ ମର୍ଡର ହେଇ ଚାଲିଥିବ, ଏମିତି ବି ରେପ ହେଇ ଚାଲିଥିବ, କୌଣସି ଜିନିଷର ଆମେ ଚୂଡାନ୍ତ ସୀମାରେ ପହଞ୍ଚି ପାରିବାନି। ଓକେ, ମୁଁ ଆସିବି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ପାଇଁ ପ୍ରଶ୍ନ ରହିବ, ଯୋଉଠି ମନ୍ତ୍ରୀଙ୍କର ଇନଭଲ୍ଭମେଣ୍ଟ ସାମ୍ନାକୁ ଆସୁଛି, ଆପଣ ପରି କଥା କୁହନ୍ତୁ, ଅରୁଣ ସାହୁଙ୍କର ଇନଭଲ୍ଭମେଣ୍ଟ ସାମ୍ନାକୁ ଆସୁଛି, ମହାଙ୍ଗା କଥା କୁହନ୍ତୁ, ପ୍ରତାପ ଜେନାଙ୍କର ଇନଭଲ୍ଭମେଣ୍ଟ ସାମ୍ନାକୁ ଆସୁଛି, ଯଦି ଗୁରୁତର ଭାବରେ ଅଭିଯୋଗ ଆସୁଛି, ଯଦି ଦଫା ଲାଗୁଛି, ଏମାନଙ୍କୁ କିନ୍ତୁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ, କାରଣ ଏମାନେ ହେଉଛନ୍ତି ମନ୍ତ୍ରୀ ଏବଂ ସ୍ୱଚ୍ଛ ସରକାରର ନାରା ଦେଉଥିବା ରାଜ୍ୟ ସରକାରଙ୍କ ପାଇଁ ପ୍ରଶ୍ନ ଯେ ଟ୍ରାନ୍ସପରେନ୍ସି ଆପଣଙ୍କର କୋଉଠି ରହୁଛି? ଚେଷ୍ଟା କରୁଛୁ ମାନସ ଚୌଧୁରୀଙ୍କ ସହିତ ଆଉ ଥରେ ଯୋଗାଯୋଗ କରିବା ପାଇଁ, କିନ୍ତୁ ଏ ସମାନ ପ୍ରଶ୍ନ ମ୍ୟାଡ଼ାମ ବିନୀତା ଦାସଙ୍କୁ ରହିବ। ମ୍ୟାଡ଼ାମ ଦାସ, ଯେଭଳି ଭାବରେ ସ୍ୱଚ୍ଛ ସରକାର ବା ଟ୍ରାନ୍ସପରେନ୍ସିର ସରକାର, 5T ସରକାର କୁହାଯାଉଛି, ଯେଉଁଠି ଟ୍ରାନ୍ସପରେନ୍ସିକୁ ଏତେ ଗୁରୁତ୍ୱ ଦିଆଯାଇଛି, ଇଏ କ'ଣ ଆପଣଙ୍କ ଟ୍ରାନ୍ସପରେନ୍ସି? କେଉଁ ପ୍ରସଙ୍ଗରେ ଯଦି ମନ୍ତ୍ରୀ ଅରୁଣ ସାହୁଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି, ତାଙ୍କର ଇନଭଲ୍ଭମେଣ୍ଟ କଥା ସାମ୍ନାକୁ ଆସୁଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ, ମହାଙ୍ଗା ଡବଲ ମର୍ଡରରେ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ ସେଠାକାର ଲୋକ ଯେତିକି ସ୍ୱର ଉତ୍ତୋଳନ କରିଛନ୍ତି, ବର୍ତ୍ତମାନ ତ ଭୟଭୀତ ହୋଇ ଚୁପ୍ ଅଛନ୍ତି, କିନ୍ତୁ ପୂର୍ବରୁ ଡବଲ ମର୍ଡର ପରେ ଯେତେ ସ୍ୱର ଉତ୍ତୋଳନ କରିଛନ୍ତି, ତାପରେ ମଧ୍ୟ ଦଫାରେ ତାଙ୍କ ନାଁ ଥିଲେ ମଧ୍ୟ, ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲେ ମଧ୍ୟ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବନି କାହିଁକି ମନ୍ତ୍ରୀ? ଦେଖନ୍ତୁ, ଯାହା ନାଁରେ ଏଫଆଇଆର ଦର୍ଜ କରାଗଲା ସେ ରାଜା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେ ଯିଏ ମଧ୍ୟ ହେଇଥାନ୍ତୁ, ତାଙ୍କୁ ଏଟଲିଷ୍ଟ ଥରେ ଥାନାକୁ ଡାକିକିରି ଜେରା କରିବା କଥା, ତାଙ୍କୁ ପ୍ରଚରା ଉଚରା କରିବା କଥା। ଠିକ ଅଛି, ମନ୍ତ୍ରୀ ଅଛନ୍ତି, ଯଦି ଆପଣ ସମ୍ମାନ ଦଉଛନ୍ତି ସମ୍ମାନ ସହକାରେ ଡାକିକିରି ପଚରା ଉଚରା କରନ୍ତୁ, ତାଙ୍କୁ ଥାନାକୁ କାହିଁକି ଥରେ ବି ଡକା ହେଇନି? ଯେତେବେଳେ ପ୍ରୁଫ ଦେଇଛନ୍ତି କି କଲ ରେକର୍ଡିଂ ଦିଆହେଇଛି କି ମତେ ମାରିଦେବେ, ଆପଣ ଦେଖିବେ ମୋ ଛୁଆକୁ ଦେଖିବ, ଆରେ ସେସବୁ ଜିନିଷଟା କାହିଁକି ଆପଣ ମାନେ ଜେରା କରୁନାହାନ୍ତି? ଏଇଟା ତ ପୋଲିସ ସନ୍ଦେହଘରରେ ରହୁଛନ୍ତି, ପୋଲିସ ତାଙ୍କର ନେତା ମନ୍ତ୍ରୀକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଯୋଉ କ୍ୱେଶ୍ଚିନ୍ ପଚାରୁଛନ୍ତି ଏଇଟା ତ ରାଜନୈତିକ ମର୍ଡର, ଏଇଟା ସମସ୍ତେ ଜାଣିଛନ୍ତି ରାଜନୈତିକ। ଆଜି ପର୍ଯ୍ୟନ୍ତ ରାଜନୈତିକ ମର୍ଡର 16 ହେଇସାରିଲାଣି, କିନ୍ତୁ ପୋଲିସ କୌଣସି ଚୂଡାନ୍ତ ସୀମାରେ ପହଞ୍ଚି ନାହାନ୍ତି। ରାଜନୈତିକ ମର୍ଡର ହେଲେ ସେ ନିଶ୍ଚିତ ଭାବରେ ନେତା ମନ୍ତ୍ରୀଙ୍କ ହାତ ନଥିଲେ କିଏ ଏମିତି ମର୍ଡର କରିପାରିବେନି, ଏଇଟା ତ ସ୍ପଷ୍ଟ ଭାବରେ ଜଣାପଡୁଛି। ଟ୍ରକ୍ ଚେପେଇ ଦିଆଯାଇଛି, ସେ ଟ୍ରକ୍ରେ ଯାଇକିରି କେବେ ବି ଆତ୍ମହତ୍ୟା କରିନାହାନ୍ତି, ଏଇଟାକୁ ପୋଲିସ ଆତ୍ମହତ୍ୟା ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ମ୍ୟାଡାମ, କିନ୍ତୁ ପୁରା ଘଟଣାରେ ଆପଣ ସାଇଣ୍ଟିଫିକ ଟିମ୍ର ତଦନ୍ତ କଥା କୁହନ୍ତୁ, ପାରିପାର୍ଶ୍ୱିକ ସ୍ଥିତି କଥା କୁହନ୍ତୁ, ବା ପୁରା ଘଟଣାରେ ଇଏ ସନ୍ଦେହ ଦୃଢ଼ୀଭୂତ ହୋଇଛି, ଇଏ ହତ୍ୟା, ଇଏ କେବେ ହେଲେ ଦୁର୍ଘଟଣା ନୁହଁ। ଯଦି ଏ କଥାକୁ ଖଣ୍ଡନ କରିବାର ଥାନ୍ତା, ପୋଲିସ ପ୍ରେସମିଟ୍ କରିନଥାନ୍ତା କି? ପୋଲିସ ଲୋକଙ୍କ ସାମ୍ନାରେ ଜବାବ ରଖିନଥାନ୍ତା କି? ନିଶ୍ଚିତ ଭାବରେ ରଖିଥାନ୍ତେ। ଆପଣ ଦେଖୁନାହାନ୍ତି ପରୀ ଯୋଉ ଇସ୍ୟୁ ବାହାରିଥିଲା, 5 ପରେ ଯଦି ଏମାନେ ରେପ୍ ପ୍ରୁଫ କରିଦେଇ ପାରୁଛନ୍ତି ତ ଏମାନେ କିଛି କୌଣସି ଟାଇମ୍ରେ କିଛି ବି ପ୍ରୁଫ କରିଦେଇ ପାରିବେ, କାରଣ ତାଙ୍କର ସରକାର, ତାଙ୍କର ସମସ୍ତେ, ତାଙ୍କର ନେତା, ତାଙ୍କର ମନ୍ତ୍ରୀ, ସେ ପୋଲିସ ପ୍ରେସମିଟ୍ କରିକିରି କହିବି ପାରିଥାନ୍ତେ କିଛି ବି ଟିକେ ଆଡଭାନ୍ସରେ କିଛି ଗୋଟିଏ କଥା, ଫୋନ ଟ୍ରାକିଂ କାହିଁକି କଲେ ନାହିଁ? ସେଇ ଜିନିଷଟା ଯଦି କରିଥାନ୍ତେ ତ ଆଜି ଏତିକି କିଛି ଏତେ ବଡ ଇସ୍ୟୁ ହେଇନଥାନ୍ତା। ମୁଖ୍ୟ ଅଭିଯୁକ୍ତର ଟେର ପାଉନାହିଁ ପୋଲିସ, ଏବଂ ମୁଖ୍ୟ ଅଭିଯୁକ୍ତର ଯେହେତୁ ପୋଲିସ ଟେର ପାଉନାହିଁ, କିଭଳି ଭାବରେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିଲା ନାହିଁ ପୋଲିସ? ଯେତେବେଳେ ମୁଖ୍ୟ ଅଭିଯୁକ୍ତ ପାଖରେ ଫୋନ ରହିଛି, ସେ ବାରମ୍ବାର ଘରକୁ ଫୋନ କରୁଛି, ସେ ରମାକାନ୍ତ ବରାଳଙ୍କୁ ଫୋନ କରୁଛି, ଏବଂ ଏଫଆଇଆର ଯେତେବେଳେ ଆପଣଙ୍କ ପାଖକୁ ନେଇକି ଯାଉଛନ୍ତି ରମାକାନ୍ତ ବରାଳ, ଆପଣ କହୁଛନ୍ତି ଏଫଆଇଆର ରେଜିଷ୍ଟର ହେଇଗଲା, କିନ୍ତୁ ଆପଣ ଷ୍ଟେସନ ଡାଇରୀ କରିକି ରଖିଦେଲେ, ଇଏ କୋଉଠିକାର ସ୍ୱଚ୍ଛ ସରକାର, ଇଏ କୋଉଠିକାର ଟ୍ରାନ୍ସପରେନ୍ସି? ଏବଂ ପୁରା କଥାରେ ଯଦି ପୋଲିସର ଦମ ଅଛି ଯେ ଇଏ ଯଦି ଦୁର୍ଘଟଣା, ତେବେ ପ୍ରେସମିଟ୍ କରନ୍ତୁ ପୋଲିସ ପକ୍ଷରୁ, ଏବଂ ପୁରା
ପୁରା ପ୍ରମାଣ ସହିତ ଦର୍ଶାଯାଉ ଯେ ଇଏ ଦୁର୍ଘଟଣା ବୋଲି ଶ୍ରୀଯୁକ୍ତ ମାନସ ଚୌଧୁରୀ। ଶ୍ରୀଯୁକ୍ତ ମାନସ ଚୌଧୁରୀ କୁହନ୍ତୁ। ଆଜ୍ଞା କୁହନ୍ତୁ। ଆଜ୍ଞା ମୁଁ କହିଲି ପୁରା ଘଟଣାରେ ପୋଲିସର ପ୍ରେସମିଟ ଏବେ ପର୍ଯ୍ୟନ୍ତ ବାକି ରହିଛି। ଯଦି ଇଏ ଦୁର୍ଘଟଣା ଯଦି ଇଏ ଷଡ଼ଯନ୍ତ୍ର ନୁହେଁ ଇଏ ହତ୍ୟା ନୁହେଁ ପୋଲିସ ଏବେ ପର୍ଯ୍ୟନ୍ତ ପ୍ରେସମିଟ କରିନି କାହିଁକି? ମୁଁ ପୁରା ଆଜ୍ଞା ଗୋଟେ ଥର କହିଲି ସେମାନେ ହଉଛନ୍ତି ବିଜେଡିର କର୍ମଚାରୀ, ସେମାନେ କେମିତି ବିଜେଡିରୁ ଯାହା ଇନଷ୍ଟ୍ରକ୍ସନ ଆସିବ ଥାର୍ଡ ଫ୍ଲୋର ନବୀନ ପଟ୍ଟନାୟକ ଅଫିସରୁ ପାଣ୍ଡିଆନ ଅଫିସରୁ ଯାହା ଆସିବ ଇନଷ୍ଟ୍ରକ୍ସନ ସେମାନେ କରିବେ, ଏପର୍ଯ୍ୟନ୍ତ ତାଙ୍କ କମ୍ପାନୀର ଇନଷ୍ଟ୍ରକ୍ସନ ଆସିନି ଏମଡିଙ୍କ ପାଖରୁ, ସେମାନେ ପ୍ଲେସମେଣ୍ଟ କେମିତି କରିବେ? ସେମାନେ ଆଜ୍ଞା ଆଉ ପୋଲିସ କର୍ମଚାରୀ ହେଇକି ନାହାନ୍ତି, ସେମାନେ ବିଜେଡିର କର୍ମଚାରୀ ହେଇଗଲେଣି। ତାଙ୍କ ଏମଡି ଡାଇରେକ୍ଟର ଚେୟାରମ୍ୟାନ କହିଲେ ତ କ୍ଲିୟରାନ୍ସ ଦେଲେ ତ ସେ ପ୍ରେସ ମିଟ୍ କରିବେ। ଓକେ, ଏବେ ସାଧାରଣ ଲୋକ ଶ୍ରୀଯୁକ୍ତ ଚୌଧୁରୀ କାହା ଉପରେ ଆସ୍ଥା ପ୍ରକଟ କରିବେ? ସେମାନଙ୍କ ପାଖରେ ଉତ୍ତରଦାୟୀ କିଏ ହବ? ଓଡ଼ିଶାରେ ଏମିତି ଗୁଡ଼ାଏ କେସ୍ ଅଛି ଯୋଉଠି ନ୍ୟାୟ ଅପେକ୍ଷାରେ ଓଡ଼ିଶାର ଲୋକ ଚାହିଁ ବସିଛନ୍ତି ପ୍ରତ୍ୟେକ କଥା। ଆପଣ ଆଦିତ୍ୟ ଦାସ ମର୍ଡର କଥା କୁହନ୍ତୁ, ଆପଣ ପରୀ କଥା କୁହନ୍ତୁ, ପିହୁ କଥା କୁହନ୍ତୁ, ଝରାଫୁଲ କଥା କୁହନ୍ତୁ, ଗଣମାଧ୍ୟମ କେତେ ଖବର ପ୍ରସାରଣ କରିପାରିବ, ବିତର୍କରେ କେତେ ଚିତ୍କାର କରାଯାଇ ପାରିବ, ପୋଲିସ ପ୍ରଶାସନ ଯେତେବେଳେ ଚେଇଁ ଶୋଇଛି ଏବଂ ରାଜ୍ୟ ସରକାର ଯେତେବେଳେ ସବୁ ଶୁଣି ନ ଶୁଣିଲା ଭଳିଆ ବିହେଭ କରୁଛନ୍ତି ସେତେବେଳେ କଣ କରାଯାଇ ପାରିବ? ସମସ୍ତେ ନିରୁପାୟ ଅସହାୟ ହୋଇଛନ୍ତି ବୋଲି କୁହାଯାଇ ପାରିବ? ନିଶ୍ଚିତ ଭାବରେ ବର୍ତ୍ତମାନ କେହି ବର୍ତ୍ତମାନ ଆପଣ ଦେଖିଥିବେ ଜେନେରାଲ ପବ୍ଲିକ ଭୋଟ ଯେହେତୁ ସିଙ୍ଗିଲ ମ୍ୟାଣ୍ଡେଟ ପାଇଯାଇଛି ବିଜେଡି, ସେ ଯାହା ଚାହୁଁଛି କରୁଛି, ଲୋକଙ୍କର ଭଲ ମନ୍ଦ ତାଙ୍କ ତାର କିଛି ସମ୍ପର୍କ ମଧ୍ୟ ନାହିଁ। ସେ ଜାଣିଛନ୍ତି ଲୋକ ଆମକୁ ଭୋଟ ଦେଇଛନ୍ତି, ଆମେ ଯାହା ଚାହିଁବୁ ଯେମିତି ଚାହିଁବୁ ଯୋଉ ବାଟରେ ଚାହିଁବୁ ସେ କରିପାରିବୁ। ବର୍ତ୍ତମାନ ଲୋକଙ୍କର ଅସହାୟ ଅବସ୍ଥା ହବା ଛଡା ଦ୍ୱିତୀୟ ବାଟ କିଛି ନାହିଁ ଆଜ୍ଞା। ବର୍ତ୍ତମାନ ଯଦି ଲୋକ ଚିଇଁବେ, ଲୋକ ନିଜର ବୁଦ୍ଧି ପଶିବ, ତାହେଲେ ଯାଇକି ବିଜେଡି ବାଲା ତାଙ୍କ ବୁଦ୍ଧି ଶିଖିବେ, ନହେଲେ କିଛି ଅଧିକା କିଛି କରାଯାଇ ନପାରେ ଆଜ୍ଞା। ନିଶ୍ଚୟ ଅଧିକ କିଛି କରାଯାଇ ନପାରେ, କିନ୍ତୁ ଏଇଠି ଗୋଟିଏ କଥା, ଯଦି ପ୍ରଫୁଲ୍ଲ ବିଶ୍ୱାଳଙ୍କର ଟେର ପୋଲିସ ପାଉନଥିଲା ତେବେ ଟାଙ୍ଗୀ ଅଞ୍ଚଳରୁ ତାଙ୍କର ମୃତଦେହ ମିଳିଲା କେମିତି? ଏବଂ ସେ ଘରକୁ ଫୋନ କରିଛନ୍ତି, ସେ ରମାକାନ୍ତ ବରାଳଙ୍କୁ ଫୋନ କରି ସବିଶେଷ ଭାବରେ କହିଛନ୍ତି ଯେ ପ୍ରତାପ ଜେନା ତାଙ୍କୁ ଫସେଇ ଦେଇଛନ୍ତି, ତିନିଟି ମର୍ଡର କେସ୍ରେ ତାଙ୍କର ଇନଭଲ୍ଭମେଣ୍ଟ ରହିଛି ସତ, କିନ୍ତୁ ପ୍ରତାପ ଜେନାଙ୍କ ପ୍ଲାନ୍ରେ ସେ କାମ କରିଥିଲେ, ଇଏ ସବୁ କଥା କହିବା ପରେ ମଧ୍ୟ ପୋଲିସ ଆଖି ବୁଝିଛି? ଇଏ ତ ପୁରା ସ୍ପଷ୍ଟ କରିଦେଉଛି ନା ଯେ ଇଏ ସ୍ୱଚ୍ଛ ସରକାର ନୁହଁ, 5T ସରକାର ପାଇଁ ବା ଟ୍ରାନ୍ସପରେଣ୍ଟ ସରକାର ପାଇଁ ଇଏ ଗୋଟେ ଧିକ୍କାର। ସ୍ୱଚ୍ଛ ସରକାର ବୋଲି ଆଜ୍ଞା ବିଜେଡି ବାଲା ଡିବି ଟିମ୍ ବଜାଉଛନ୍ତି ନା, ଆଉ ଆପଣ ଆପଣମାନେ ଯୋଉ ପ୍ରେସ ବନ୍ଧୁମାନେ ରହିଲେ ସିଏ ତାଙ୍କର ଆଡଭର୍ଟାଇଜମେଣ୍ଟ ପାଇଁ ଆପଣମାନେ ସ୍ୱଚ୍ଛ ସରକାର ଆପଣ କହିଲେ ପ୍ରକୃତରେ କ'ଣ ସେ ସ୍ୱଚ୍ଛ ସରକାର? ଯଦି ଅଛି ଯଦି ତାହେଲେ ଯୋଉମାନେ କରପ୍ସନ ବାହାର କରୁଛି ସେ ମର୍ଡର ହଉଛି, ଏଟା କ'ଣ ଗୋଟିଏ ମର୍ଡର ହେଲା ପ୍ରଥମ ଓଡ଼ିଶାରେ? କ'ଣ ଏଟା ପ୍ରଥମ ପଲିଟିକାଲ ମର୍ଡର? ଆପଣଙ୍କୁ ତ ବହୁତ ମର୍ଡର ଆଜ୍ଞା ହେଲାଣି, ବହୁତ ଜିନିଷ, ବହୁତ ଯିଏ ଯିଏ ପାଟି ଫିଟେଲା ତାକୁ ମର୍ଡର ହେଲା। ଆଉ ସ୍ୱଚ୍ଛ ସରକାର କ'ଣ, କେମିତି ସ୍ୱଚ୍ଛ ସରକାର କରାଯାଇଥାଏ? ଏଟା ସ୍ୱଚ୍ଛ ସରକାର ତ ଡେଫିନେସନ ଏଇଟା କେବେ ହେଇ ନପାରେ, ତେଣୁକରି କିଛି କରିବାର ନାହିଁ ଆଜ୍ଞା। ବର୍ତ୍ତମାନ ଗୋଟିଏ କଥା ହଉଛି ଯୋଉ ପର୍ଯ୍ୟନ୍ତ ଯାକ ପବ୍ଲିକ ନତାତିବେ, ପବ୍ଲିକ ନ ବୁଝିବେ, ସେ ପର୍ଯ୍ୟନ୍ତ ବିଜେଡି ସରକାର ମାନେ ଆପଣ କହୁଛନ୍ତି ଏଠି ଜନସାଧାରଣଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, ସେମାନେ ହିଁ ସରକାରକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ପଡିବ ଯଦି ସେମାନେ ନିଜର ହକ୍ ପାଇଁ ଲଢେଇ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ମଧ୍ୟ ଆଡଭର୍ଟାଇଜମେଣ୍ଟ ପଇସାକୁ ନ ନେଇକି ଆପଣମାନେ ମଧ୍ୟ ଯୋଉଟା ଠିକ ତାକୁ ଆଜ୍ଞା ବାହାରକୁ ଆଣନ୍ତୁ, ନିଶ୍ଚିତ ଭାବରେ ବିଜେଡି ସରକାରର ନିଦ ଭାଙ୍ଗିବ। ନିଶ୍ଚୟ ନିଶ୍ଚୟ, ଗଣମାଧ୍ୟମ ତାର ଭୂମିକା ସବୁବେଳେ ନିର୍ବାହ କରି ଆସିଛି ଏବଂ ନିରପେକ୍ଷତା ଆଧାରରେ ଖବର ପ୍ରସାରଣ କରିଛି। ଆମେ ଆଶା କରୁଛୁ ଏତେ ଚାପ ପକେଇବା ପରେ ମଧ୍ୟ ଯଦି ପୋଲିସ ପ୍ରଶାସନର ନିଦ ଭାଙ୍ଗୁ ନାହିଁ, ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁ ନାହିଁ, କୌଣସି ଘରେ ଯେଉଁମାନେ ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି, ଯେଉଁଠି ବାପା ମା କାନ୍ଦୁଛନ୍ତି, କିଏ ନିଜ ଝିଅ ପାଇଁ, କିଏ ନିଜ ପୁଅ ପାଇଁ, ଏବଂ ଆଦିତ୍ୟ ଦାସ ମୃତ୍ୟୁ କଥା କୁହନ୍ତୁ, ଆପଣ ମହଙ୍ଗା ଡବଲ ମର୍ଡର କଥା କୁହନ୍ତୁ, ଝରାଫୁଲ କଥା କୁହନ୍ତୁ, ପରୀ ପିଉଙ୍କ କଥା କୁହନ୍ତୁ, ଏ ପ୍ରତ୍ୟେକ ଜାଗାରେ ନ୍ୟାୟ ମିଳେ ନାହିଁ ଏବଂ ସେଇଠି ଲୋକମାନେ ହୃଦବୋଧ କରିବା ଦରକାର। ଇଏ ସ୍ୱଚ୍ଛ ସରକାର, ଇଏ ଟ୍ରାନ୍ସପରେନ୍ସିର ସରକାର ନା ଇଏ ଆଉ କ'ଣ? ମ୍ୟାଡ଼ାମ ବିନୀତା ଦାସଙ୍କ ପାଖକୁ ଆସିବାକୁ ଚାହିଁବି, ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କର ପୋଲିସ ଉପରେ ଆସ୍ଥା ପୁରା କମିଯାଉଛି, ଲୋକମାନେ ଆଉ ପୋଲିସକୁ ଭରସାକୁ ନେଉନାହାନ୍ତି, ଯେଉଁଠି ପୋଲିସ ପ୍ରଶାସନ ଆମକୁ ନ୍ୟାୟ ଦେବା କଥା ସେଇଠି ଏମିତି ଅନୁଭବ ହେଉଛି ଯେ ରକ୍ଷକ ଭକ୍ଷକ ସାଜିଛି। ମ୍ୟାଡ଼ାମ ବିନୀତା ଦାସ, ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ବିନୀତା ଦାସ ଆମ ସହିତ ରହିଥିଲେ, ଏବଂ ଆମ ସହିତ ରହିଥିଲେ ମାନସ ଚୌଧୁରୀ, କଟକ ଜିଲ୍ଲା ସଭାପତି କଂଗ୍ରେସରୁ, ଲଗାତାର ଭାବରେ ଆମ ସହିତ ଆଲୋଚନା କରୁଥିଲେ। ଏ ପୁରା ଘଟଣାରେ ଇଏ ପ୍ରଶ୍ନ ସାମ୍ନାକୁ ଆସିଛି ଯେ ରମାକାନ୍ତଙ୍କ ଏତଲାକୁ କାହିଁକି ଷ୍ଟେସନ ଡାଏରୀ କରାଗଲା ଏବଂ କ'ଣ ପାଇଁ ପୋଲିସ ତାକୁ ଗୁରୁତର ସହିତ ଗ୍ରହଣ କରିନି, କାହିଁକି ମାମଲା ରୁଜୁ କରାଯାଇ ନାହିଁ, ଏବଂ ବର୍ତ୍ତମାନ ପରିସ୍ଥିତିରେ ଏହାର ଉତ୍ତରଦାୟୀ କିଏ ରହିବ? କାରଣ ମହଙ୍ଗା ଡବଲ ମର୍ଡର କେସ୍ରେ ଯେତେ ତଦନ୍ତ ଆଗକୁ ବଢ଼ୁଛି ସେତିକି ଅଧିକ ଏହା ଜଟିଳ ହେଉଛି ଏବଂ ରହସ୍ୟାବୃତ୍ତ
ଆହତ ହେଉଛି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ ଇଏ ଦୁର୍ଘଟଣା କି ଷଡ଼ଯନ୍ତ୍ର, କିନ୍ତୁ ସନ୍ଦେହ ଦୃଢ଼ୀଭୂତ ହେଉଛି ଯେ ଇଏ ହେଉଛି ଷଡ଼ଯନ୍ତ୍ର, ଇଏ ହେଉଛି ହତ୍ୟା। କାରଣ ଦୁର୍ଘଟଣାକୁ ନେଇ ପୋଲିସ ଏବେ ପର୍ଯ୍ୟନ୍ତ ଗୋଟେ ପ୍ରେସମିଟ୍ ବି କରିନାହିଁ। ସାଇଣ୍ଟିଫିକ୍ ଟିମ୍ କଥା କୁହନ୍ତୁ ବା ପୋଲିସ କଥା କୁହନ୍ତୁ, ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା ତାହା ମଧ୍ୟ କ୍ଲିୟର କଟ୍ ସାମ୍ନାକୁ ଆସିନାହିଁ। ଏବଂ ଯାହା ସବୁ ପ୍ରମାଣ ହସ୍ତଗତ ହେଉଛି, ଆପଣ ରମାକାନ୍ତ ବରାଳଙ୍କର କଲ୍ ରେକର୍ଡ କଥା କୁହନ୍ତୁ, ପ୍ରଫୁଲ୍ଲ ବିଶ୍ୱାଳଙ୍କ ସହିତ କଥା ହେବା ବେଳେ ବା ତାଙ୍କ ପୁଅଙ୍କ ପ୍ରତିକ୍ରିୟା, ଇଏ ସବୁ ଗୋଟିଏ ଜାଗାକୁ ଇଙ୍ଗିତ କରୁଛି, ଇଏ ସ୍ପଷ୍ଟ ଭାବରେ ହତ୍ୟା। ତେବେ ସମୟ ହେଉଛି ମନ୍ତବ୍ୟକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।